ଦେଖନ୍ତୁ, ବାରିପଦାରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଜଣେ ଦିବ୍ୟାଙ୍ଗ ଭାଇ, ଯିଏ କଟକରୁ ବାହାରିଛନ୍ତି ଜାନୁଆରୀ 26 ତାରିଖ ଦିନ, ଏବଂ ତାଙ୍କର ଯାତ୍ରା ରହିଛି ନୂଆଦିଲ୍ଲୀକୁ। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ ଜଣେ ଦିବ୍ୟାଙ୍ଗ, ଜଣେ ତାଙ୍କର ଗୋଡ଼ ନାହିଁ, ଯାହାକୁ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ କିଭଳି ଭାବରେ ସିଏ ବାହାରିଛନ୍ତି ଜାନୁଆରୀ 26 ତାରିଖ ଦିନ, ଏବଂ ତାଙ୍କ ଲକ୍ଷ୍ୟ ରହିଛି 1.5 ମାସ ଭିତରେ ସିଏ ଯାଇ ନୂଆଦିଲ୍ଲୀରେ ପହଞ୍ଚିବେ ଏବଂ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀଙ୍କୁ ଭେଟିବେ। ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେସବୁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବା ପାଇଁ ତାଙ୍କର ଏ ପ୍ରୟାସ ରହିଛି। ସେ ଆଗରୁ ମଧ୍ୟ ଦିଲ୍ଲୀ 3 ଥର ଯାଇସାରିଛନ୍ତି, ଇଏ ହେଉଛି ତାଙ୍କର 4ଥ ଥର। ଏଇ ଯେଉଁ ଦେଖୁଛନ୍ତି 3 ଚକିଆ ସାଇକେଲରେ ସେ ଦିଲ୍ଲୀ ଯାଉଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆପଣ ଦିଲ୍ଲୀ ଯାଉଛନ୍ତି, ଏବଂ ଯେମିତି କହୁଥିଲେ ଆପଣ ଜାନୁଆରୀ 26ରୁ କଟକରୁ ବାହାରିଛନ୍ତି, ଆଜି ଆସି ପହଞ୍ଚିଛନ୍ତି ଏ ବାରିପଦାରେ, ଏବଂ ଆଉ କିଛି ସମୟ ପରେ ଆଉ କିଛି ବାଟ ଗଲେ ଆପଣ ପୁଣି ଓଡ଼ିଶା ସରିଯିବ ଏବଂ ଝାଡ଼ଖଣ୍ଡ ରାଜ୍ୟ ଆସିଯିବ। ଆପଣ ଏଇ ଯେଉଁ ରହିଛି, ପ୍ରଥମ ଥର ଯାଇଥିଲେ କହୁଥିଲେ, ଦ୍ୱିତୀୟ ଥର ଯାଇଥିଲେ, ତୃତୀୟ ଥର ଯାଇଥିଲେ, ଏ 4ଥ ଥର, କାହିଁକି ବାର ବାର ଆପଣ ଯାଉଛନ୍ତି? ଦେଖନ୍ତୁ, ବାର ବାର ମୋର ଯାତ୍ରା ରହିଛି ଭାରତବର୍ଷରେ। ଦିବ୍ୟାଙ୍ଗ ଅଛନ୍ତି, ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା ସେହି ପ୍ରକାର ଡେଭଲପମେଣ୍ଟ ହେଉନି। ମୁଁ ଗୋଟେ ମେମୋରାଣ୍ଡମରେ ଲେଖିଛି, ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କର ଏ 500-700 ଟଙ୍କା ଭତ୍ତା ହେବା କଥା ନୁହେଁ, ମ୍ୟାକ୍ସିମମ୍ 3000-4000 ଟଙ୍କା ଭତ୍ତା ରହିବା ଦରକାର। ଆଉ ଇଏ ମେମୋରାଣ୍ଡମରେ ଆଉ ଗୋଟେ କଥା ଲେଖିଛି, ପ୍ରଧାନମନ୍ତ୍ରୀ ସାଙ୍ଗରେ ମୋତେ ବିଶ୍ୱାସ ଅଛି, ମୁଁ ପୁରା ଗିରଭାଂସ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେବେ, ତାଙ୍କ ସାଙ୍ଗରେ ଆଲୋଚନା କରିବି, ଆଉ ମେମୋରାଣ୍ଡମ ଦେବି, ଯିଏକି ରାଜନୀତି କ୍ଷେତ୍ରରେ ବି ଆମର ବି ଅଧିକାର ରହିବା ଦରକାର। ମେମ୍ବର ଅଫ୍ ପାର୍ଲିମେଣ୍ଟ, ରାଜ୍ୟସଭା ହେଇକି ଆମେ ଗଲେ ତେବେ ଯାଇକି ଆମ ଆବାଜ ସେଇଠି ଉଠେଇକି ଆମେ ବି ଡେଭଲପମେଣ୍ଟ କରିପାରିଥାଉ, ଏ ମୋର ସ୍ୱପ୍ନ ଅଛି। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ ପ୍ରଥମ ଥର ମଧ୍ୟ ଦିଲ୍ଲୀକୁ ଯାଇଥିଲେ, ଏବଂ ଦିଲ୍ଲୀରେ ଯେଉଁ ଯାଇଥିଲେ ଆପଣ, ସେ ସମୟରେ କ'ଣ ଆଲୋଚନା ହୋଇଥିଲା, ଆଉ ସେଇଟା କେଉଁ ମସିହାରେ ଯାଇଥିଲେ ଆପଣ? ଫାର୍ଷ୍ଟ ଯାଇଥିଲି 2002 ମସିହାରେ, ପ୍ରେସିଡ଼େଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ତ ଦେଖା ହେଇପାରିଲାନି, ଗିରଭାଂସ ଦେଇଥିଲି, ତାଙ୍କୁ ମେମୋରାଣ୍ଡମ୍ ଦେଇକି ତାଙ୍କ ଅଫିସରେ ଆସିଥିଲି, ଏବେ କୌଣସି ପ୍ରକାର ଜବାବ ହୋଇପାରିଲାନି। ପୁଣି 2003ରେ ଗଲି, 2005ରେ ଲାଷ୍ଟ ବାର ଗଲି, କୌଣସି ପ୍ରକାର ଯେଉଁ ପ୍ରକାର ମୋର ସ୍ୱପ୍ନ ଅଛି ସେ ପ୍ରକାର ସ୍ୱପ୍ନ ଫୁଲଫିଲ୍ ହୋଇପାରୁନି। ଏକଡ଼ ପର୍ସନାଲ ମୋରି ପାଇଁ ନାହିଁ, ପୁରା ଭାରତବର୍ଷ ପାଇଁ, ଦିବ୍ୟାଙ୍ଗ ପାଇଁ ମୁଁ ଏଇଟା ସରକାର ପ୍ରତି ଅପିଲ୍ କରୁଛି, ଏଇଟା ଆମ ଉପରେ ଟିକିଏ ଗୌର କରନ୍ତୁ, ଚିନ୍ତା କରନ୍ତୁ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ 2014ରେ କହିଲେ ମନ୍ କି ବାତ୍ ମେ, କି ତାଙ୍କୁ ଦିବ୍ୟାଙ୍ଗ ଅକ୍ଷମ ନ କହିକି ଦିବ୍ୟାଙ୍ଗ କୁହ, ଦିବ୍ୟାଙ୍ଗ କହିଲେ ସେ ଇନକରେଜ୍ ହେବେ, ସେ ବି ଦେଶର ଗୋଟେ ପାର୍ଟ ଅଛନ୍ତି, ସେ ବି ଦେଶରେ ବହୁତ କିଛି କରିପାରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ବଡ଼ କଥା କହିଲେ, ଇଏ କଥାରେ ମୁଁ ଇନକରେଜ୍ ହେଇଛି, ଆଉ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ବି କହିଲେ, ମାନେ ବହୁତ କମ୍ ଅଛି, ଆଉ ଏଇ ଆଶା ଅଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବି, ମେମୋରାଣ୍ଡମ୍ ଦେବି, ଆଉ ଭାରତବର୍ଷର ଯେଉଁ ଦିବ୍ୟାଙ୍ଗ ଅଛନ୍ତି ମୋର ସ୍ୱପ୍ନ ଅଛି, ଏଇଟା ନିଶ୍ଚୟ ପ୍ରଧାନମନ୍ତ୍ରୀ ଫୁଲଫିଲ୍ କରିବେ। ଆଉ ଗୋଟେ କଥା ଆଜ୍ଞା, ଯେଉଁ ବର୍ତ୍ତମାନ ଆମ ଓଡ଼ିଶାର ଝିଅ, ମୟୂରଭଞ୍ଜର ଝିଅ, ସିଏ ବର୍ତ୍ତମାନ ମହାମହିମ ହୋଇଛନ୍ତି, ରାଷ୍ଟ୍ରପତି ହୋଇଛନ୍ତି, ଆପଣ 3ଥର ଯାଇ ରାଷ୍ଟ୍ରପତିଙ୍କୁ ଭେଟିପାରିନାହାନ୍ତି, ଆଉ ଏଥର ଯାଉଛନ୍ତି, ଯେଭଳି ଭାବରେ ଆପଣ କହୁଥିଲେ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ତାଙ୍କର ଆପଏଣ୍ଟମେଣ୍ଟ ନେଇସାରିଲେଣି, ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିବେ, ଆଉ ଓଡ଼ିଆ ଝିଅଙ୍କୁ ଭେଟିବେ, ଓଡ଼ିଆରେ କଥା ହେବେ, ୟାକୁ ନେଇକି ଆପଣ କିଭଳି ଭାବରେ? ଇଏ କଥା ମୁଁ କହିପାରିବିନି, ଇଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କି ମାନେ ଓଡ଼ିଶା ମାଟିର ଗୋଟେ ଗୌରବ, ଆଉ ମୁଁ ତାଙ୍କ ସାଙ୍ଗରେ କଥା ହେବି, ମାନେ ମୁଁ ନିଜକୁ ଫିଲ୍ କରୁଛି ମୁଁ ଗୌରବ, ଏତିକି କହିକି ଏତେ ଆବି ଖୁସି ମୋତେ ହେଉଛି, ଯେବେ ତାଙ୍କ ସାଙ୍ଗରେ ଦେଖା କରିକି କଥା ହେବି ମୋତେ କେତେ ଫିଲ୍ ହେବ, ଆଉ ଏଇଟା ମୋ ଫିଲ୍ ନେଇ ପୁରା ଭାରତବର୍ଷର ଦିବ୍ୟାଙ୍ଗମାନଙ୍କର ଗର୍ବର କଥା। ଆଉ ଗୋଟେ କଥା, ଯେମିତି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ପତାକା ମଧ୍ୟ ଲଗେଇଥିଲେ, ଆପଣ ତ୍ରିରଙ୍ଗାକୁ ଲଗେଇକି ଯାଉଥିଲେ, ଏବଂ ଯେମିତି ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ 3 ଦିନ ରାଜ୍ୟ ଶୋକ ପାଳୁଛି, ମନ୍ତ୍ରୀଙ୍କୁ ଯେଉଁ ହତ୍ୟା ହୋଇଛି ତାଙ୍କର ନେଇକି, ତାକୁ ନେଇକି ଆପଣ ମଧ୍ୟ ସେଥିରେ ତାକୁ ଓହ୍ଲେଇ ଦେଇଛନ୍ତି, ଏବଂ ଯେମିତି ଜାଣିଛନ୍ତି ଆଉ କିଛି ସମୟ ପରେ ପୁଣି ତ ଆପଣ ଲଗେଇବେ, ପୁଣି ତାକୁ ଦେଖିଏ। ସବସେ ପହଲା ବାତ୍ ହେ ଆପଣ ହୁକୁମତ କାନୁନ ମାନନା ଚାହିଏ, ଅର୍ ଦେଶ କା ତିରଙ୍ଗା ଯୋ ହେ ଓ ଆମର ଜାନ ହେ।
इसी के ये तिरंगे के साथ हमारा एकताई हम लोग का भाईचारा ये बंधा हुआ है, इसी से हमको मुझे मजबूती मिलता है। अच्छा आउ गोटे कथा आज्ञा आपन को शेष थर लास्ट प्रश्न रखी जे आप एते दूर जाऊँ रास्ता आपन को माने ये तीन थर जाए ये चतुर्थ थर जाऊँ कि भले लगुच्छी ये जमी रही कटक रु दिल्ली ये तो आखे पाऊनी आज्ञा आप कि भाव जो दिव्यांग होती भावुंत आउ दिव्यांग भाई भाई कौन मेसेज देवे आप दिव्यांग भाई भौनी को मान को मु गोटे अपील करी राज्य सरकार को केंद्र सरकार को जो प्रकार जो क्षेत्र रे अगर जो दिव्यांग मिलंतु आपण तांको प्लीज सपोर्ट करंतु एटा मोर कथा नै माननीय प्रधानमंत्री को कथा अछि जेबे हम माननीय प्रधानमंत्री को कथा एटी आमे नै कि चलिबु तो आमे भी मन एवरेज रे रहिबु आज्ञा कथा जमती आपण कहते जे साइकल को मध्ये आपण तयारी करछंती निजे एवं ए साइकल रे आपण निजे आपण निजे तयारी साइकल आज दिल्ली को जाउछंती ये तो गोटे निश्चय पक्षे कहि परिबो आपणकर क्रिएटिविटी को माने धन्यवाद देवार अछि एवं जो कथा कहते आपण किछ समय पूर्व मध्ये कहते जे आपण जमती भाव रे मन बल को टाण करछंती अन्य दिव्यांग भाई भौनी को पई कोन कहबे देखंतु दिव्यांग भितरे गोटे भगवान शक्ति दैछंती से शक्ति को आमको ढूंढ़ अच्छी आम कौ क्षेत्र में आम कौन से कार्य करा कले आम जिते बड़े आम से कार्य को सक्सेस करी आम परपाखे रखा जेकोसी क्षेत्र रो तेब जामें दुनिया को भी देख पारू कि हम भी किसी से कम नहीं निश्चित पक्ष देखुले कि भाव में सीधा सड़क वार्ता रोला जड़े दिव्यांग हेले सी कौन गुण कम नुहंती सीधा सड़क कहते जे सी कटक रु बाहरी दिल्ली जाऊँ लक्ष्य जो दिव्यांग भाई भौणी अच्छी ये सब किसी सरकार आउ टे आग को ना दरकार सरकार पक्ष आउ टे कि व्यवस्था बढ़िया दरकार बारिपदर कैमेरा पर्सन हरिकृष्ण पात्र रंजन कुमार दास अर्गस न्यूज़।